ଯେହେତୁ ଏବେ ଖରା ଦିନ ଆସିଲାଣି, ମୋ ଝିଅର ବହୁତ ମନ ହେଲା ମିଲ୍କ ସେକ୍ ପିଇବା ପାଇଁ। ମୁଁ ଭାବିଲି, ମାର୍କେଟକୁ ଯାଇକି ପିଇବା ଅପେକ୍ଷା ଘରେ ଏମିତି ବନେଇ ଦିଏ, ତାକୁ ନିଶ୍ଚିତ ଭଲ ଲାଗିବ। ଆଉ ମୋତେ ମଧ୍ୟ ମିଲ୍କ ସେକ୍ ପିଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ପ୍ରଥମେ ତ କିଛି ଆଲମଣ୍ଡକୁ ବତୁରେଇ ନେଲି। ଭଲକି ବତୁରି ଗଲା ପରେ ତାର ଚୋପାକୁ ଛଡ଼େଇ ନେଲି। ତା ସହିତ କିଛି କାଜୁ ମଧ୍ୟ ରେଡ଼ି କରିନେଲି। ଏପଟେ କ୍ଷୀର ଫୁଟିବା ପାଇଁ ବସେଇ ଫୁଲ୍ ଫ୍ୟାଟ୍ କ୍ଷୀର। କ୍ଷୀର ଫୁଟିବା ଭିତରେ ଏପଟେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେଲି। ସେଠି କାଜୁ, ଆଲମଣ୍ଡ ଆଉ ସର, ତା ସହିତ କାଷ୍ଟାର୍ଡ଼ ପାଉଡ଼ର 2 ସ୍ପୁନ୍ ମିକ୍ସ କରିକି, ଅଳ୍ପ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ କ୍ଷୀର ଫୁଟି ଯାଇଥିଲା, ତା ଉପରେ ଅଳ୍ପ କିଛି ଚିନି ଆଡ଼୍ କରିନେଲି ମିଠା ପାଇଁ। ତା ସହିତ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଥିଲୁ, ତାକୁ ଆଡ଼୍ କରିକି ବଢ଼ିଆକି ମିକ୍ସ କଲି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଦେଲି ଲୋ ମିଡ଼ିୟମ୍ ଆଞ୍ଚରେ, ଯାହାଫଳରେ କି ଆର କନସିଷ୍ଟେନ୍ସି ଗାଢ଼ା ବା ବହଳିଆ ହେଇଗଲା। ଆଉ ତାକୁ ଥଣ୍ଡା ହେବା ପାଇଁ, ଥଣ୍ଡା ହେଲା ପରେ ତାକୁ ଗ୍ଲାସ୍ରେ କାଢ଼ି ନେଲି ଆଉ କିଛି ଡ୍ରାଇ ଫ୍ରୁଟ୍ସ ଉପରେ ଦେଇନେଲି। ମୋ ଝିଅ ପିଇକି ଖୁସି ହେଇଗଲା, "ମାମା, ଆଉ ମାର୍କେଟ ଯିବା ନାହିଁ। ତମେ ମୋ ପାଇଁ ସବୁଦିନ ବନେଇବ ଆଉ ମୁଁ ଖାଇବି।" ଆଉ ଆପଣ ମଧ୍ୟ ବନାନ୍ତୁ ଆଉ ମିଲ୍କ ସେକ୍ର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା।